ମୋର ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ ହେଉଛି ରାଜ୍ୟ ସରକାରଙ୍କର ତାଙ୍କର ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ତାଙ୍କ ଷ୍ଟେଟମେଣ୍ଟରେ କହିଛନ୍ତି ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ। ସେଥିପାଇଁ ସେ ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍ତି 5659 ଡେଟେଡ୍ 30/9/2021। ସେ ଗାଇଡ଼ଲାଇନରେ କୌଣସି ହାଲତରେ ଡେଭିଏସନ୍ ହେବ ନାହିଁ, କିନ୍ତୁ ସେହି ସରକାରଙ୍କର ତାଙ୍କର ଜଣେ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ନିଶ୍ଚନ୍ତ କୋଇଲ ବ୍ଲକ ଅଞ୍ଚଳରେ 10 ତାରିଖରେ କର୍ମୀମାନଙ୍କର ମିଶ୍ରଣ ପର୍ବ କଲେ, 13 ତାରିଖ ଦିନ ଶୁକରପଡ଼ା ଆଇବିରେ 200ରୁ ଉର୍ଦ୍ଧ କର୍ମୀକି ମିଶ୍ରଣ ପର୍ବ କଲେ ଏବଂ ଲୁଣା ଚିତ୍ରତୋଳା ଦ୍ୱୀପାଞ୍ଚଳରେ ପ୍ରଶାସନର ଅନୁମତି ନଥାଇ ଗ୍ୟାଦରିଂ କରେଇଲେ। ହଜାର ହଜାର ସଂଖ୍ୟାରେ ଲୋକ ଗହଳି ହେଲା ଏବଂ ନାଚ ଗୀତ ମଧ୍ୟ ଚାଲିଲା, ବାଜାବାଣ ଫୁଟିଲା। ଏ ଯେଉଁ ରୋଡ଼ ଷ୍ଟ୍ରିଟ୍ ଲାଇଟ୍ ଇନାଗୁରେସନ୍ ହେଲା ପାଇଁ ସେମାନେ ଏକ କାର୍ଯ୍ୟକ୍ରମ କରିଥିଲେ। ରୋଡ଼ ଷ୍ଟ୍ରିଟ୍ ଲାଇଟ୍କୁ ଆମେ ସ୍ୱାଗତ କରୁଛୁ, କାର୍ଯ୍ୟକ୍ରମ ମନା କରୁଣୁ, କିନ୍ତୁ ତା'ର ବିଧି ବ୍ୟବସ୍ଥାରେ କରାଯିବା ଉଚିତ। ବିଧି ବ୍ୟବସ୍ଥା ମଧ୍ୟ ସେଠାରେ ପାଳନ କରାଯାଇ ନାହିଁ। ଦ୍ୱିତୀୟତଃ ନିଶ୍ଚନ୍ତ କୋଇଲ ଆମର CSରେ ଇଏ 13 ତାରିଖ ପ୍ରୋଗ୍ରାମ ପରେ 14 ତାରିଖ ଦିନ 2 ଜଣ କୋଭିଡ୍ ପେସେଣ୍ଟ ବାହାରିଲେ। ଆମର ମୋର କହିବା କଥା 10 ତାରିଖ 13 ତାରିଖ ଏବଂ 14 ତାରିଖରେ କୋଭିଡ୍ ପେସେଣ୍ଟ ଡିଟେକ୍ଟ ହେବା CSରେ, ଏହା ଏକ ଅଶୁଭ ସଙ୍କେତ ଦେଉଛି। ନିଶ୍ଚନ୍ତ କୋଇଲ ପଞ୍ଚାୟତ ସମିତି ଅନ୍ତର୍ଗତ ସମସ୍ତ ପଞ୍ଚାୟତର ପଞ୍ଚାୟତବାସୀମାନଙ୍କୁ ପ୍ରତି ଜୀବନ ପ୍ରତି ବିପଦ ସୃଷ୍ଟି କରିଦିଆଯାଉଛି। ଏବଂ ମୁଁ ଭାବୁଛି ଏ ଯେଉଁ ଗ୍ୟାଦରିଂ ହେଲା, କାର୍ଯ୍ୟକ୍ରମ ଚାଲୁଛି, ସେଇଥିପାଇଁ କୋଭିଡ଼ ସ୍ପ୍ରେଡ଼ କରିଥାଇପାରେ ଏବଂ ଆଗାମୀ ଦିନରେ ଅଧିକ ରେଟ୍ରେ ମଧ୍ୟ କୋଭିଡ଼ ସଂକ୍ରମଣ ହେବାର ଆଶଙ୍କା ମଧ୍ୟକୁ ଏଡ଼ାଇ ଦିଆଯାଇପାରେ। କଂଗ୍ରେସ ବ୍ଲକ କଂଗ୍ରେସ ତରଫରୁ ଆମେ ଦାବି କରୁଛୁ ଏବଂ ସେ ବାବଦରେ FIR ମଧ୍ୟ କରାଯାଇଛି ଏବଂ ସ୍ଥାନୀୟ ପ୍ରଶାସନ ଅବଗତ କରାଯାଇଛି। ଯଦି 7 ଦିନ ମଧ୍ୟରେ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତାହେଲେ ବ୍ଲକ କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତା ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ହିତରେ ରଖି ବାଧ୍ୟ ହୋଇ ରାଜରାସ୍ତାକୁ ଆସିବ।